ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶାଶୁଘର ଆଗରେ ସ୍ତ୍ରୀର ଧାରଣା, ସ୍ୱାମୀଙ୍କ ସହ ରହିବି, ତାଙ୍କ ଘର ଛାଡ଼ି ଅନ୍ୟ କେଉଁଆଡ଼େ ଯିବି ନାହିଁ, ଜିଦ୍ ଧରିଛନ୍ତି ବୋଉ। ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି ବିଜେପି ନେତାଙ୍କ ସ୍ତ୍ରୀ। ଏମିତି ଦାବି କରି ନିଜ ଶାଶୁଘର ଆଗରେ ଧାରଣା ଦେଇଛନ୍ତି ଦାର୍ଜିଲିଂ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସହସଭାପତି ସଞ୍ଜୀବ ଘୋଷଙ୍କ ପତ୍ନୀ ଶ୍ୱେତା ଘୋଷ। ସଞ୍ଜୀବଙ୍କ ସିଲିଗୁଡ଼ିସ୍ଥିତ ବାସଭବନ ସମ୍ମୁଖରେ ବୁଧବାର ବିଳମ୍ବିତ ରାତ୍ରି ଯାଏ ଧାରଣା ଦେଇଥିବା ଶ୍ୱେତା କହିଛନ୍ତି, ତାଙ୍କୁ ତାଙ୍କ ସ୍ୱାମୀ ବହୁତ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ତଥାପି ସେ ତାଙ୍କ ସହ ରହିବାକୁ ଚାହାନ୍ତି, ତାଙ୍କ ସହ ସଂସାର କରିବାକୁ ଚାହାନ୍ତି, ସେଥିପାଇଁ ସେ ଧାରଣା ଦେଇଛନ୍ତି ବୋଲି ଶ୍ୱେତା କହିଛନ୍ତି। ଅନ୍ୟପଟେ କିନ୍ତୁ ପୋଲିସ ତାଙ୍କୁ ପହଞ୍ଚି ବୁଝାଇ ଚେଷ୍ଟା କରିଥିଲେ ମଧ୍ୟ ସେ ଧାରଣାରୁ ଉଠିନାହାନ୍ତି, କାରଣ ସେ ବହୁତ ଜିଦି ଧରିଛନ୍ତି ଯେ ସ୍ୱାମୀଙ୍କ ସହ ରହିବେ ଓ ତାଙ୍କ ଘର ଛାଡ଼ି କେଉଁଆଡ଼େ ଯିବେ ନାହିଁ। ଜିଦ୍ ଧରିଛନ୍ତି ବୋଉ ଓ ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି ବିଜେପି ନେତାଙ୍କ ସ୍ତ୍ରୀ, ଆମେ କହିପାରିବା, ଯାହାଙ୍କ ନାଁ ରହିଛି ଦାର୍ଜିଲିଂ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସହସଭାପତି ସଞ୍ଜୀବ ଘୋଷଙ୍କ ସ୍ତ୍ରୀ ଶ୍ୱେତା ଘୋଷ। ତାଙ୍କର ଯେଉଁ ସିଲିଗୁଡ଼ିସ୍ଥିତ ବାସଭବନ ସମ୍ମୁଖରେ ବିଳମ୍ବିତ ରାତି ଯାଏ ଧାରଣା ଦେଇଛନ୍ତି ଶ୍ୱେତା କହିଛନ୍ତି, ସ୍ୱାମୀ ବହୁତ ନିର୍ଯାତନା ଦେଇଛନ୍ତି, ଘରୁ ବାହାର କରିଦେଇଛନ୍ତି, ତଥାପି ସେ ତାଙ୍କ ସହ ରହିବାକୁ ଚାହାନ୍ତି, ଏମିତି କହି ଧାରଣା ଦେଇଛନ୍ତି ଶ୍ୱେତା। ଆଉ ତାଙ୍କ ଜିଦ୍ରେ ସେ ଅଟଳ ରହିଛନ୍ତି, ଏଠୁ ମୁଁ ଛାଡ଼ିକି କୁଆଡ଼େ ଯିବିନି, ସ୍ୱାମୀ ମୋତେ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ କେତେ ଦୂର ନିଶ୍ଚିତ ଭାବରେ ଯେଉଁ ସେ କହିଛନ୍ତି ନିର୍ଯାତନା କଥା, ଏଇଟା କୌଣସି ତଦନ୍ତ ହେଇନାହିଁ, କେତେ ଦୂର ସତ ମିଛ ନିଶ୍ଚିତ ଭାବରେ ସେ ଧାରଣା ବସିଛନ୍ତି, ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛନ୍ତି, ଭଲ କଥା। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।